नमस्कार फ्रेंड मु आपण मानक प्रिय महेंद्र आज आपण मानक गोटे बुले नेबी सुंदर जगह चलतु बुली जीवा। हाँ आस बंद कर मु आसे सूटा भी हाफ पैंट जा जा बर्तमान आम जावाई प्रस्तुत अच्छु देखु ये पूरा गाड़ी रेडी चलो। सीन मुरई दो चलो खांडिया हाई स्कूल गर्ल्स हॉस्टल देखिपे ये हूँ आम खांडिया ग्राम पंचायत। देखंतु ये हूँ आम गाँव राजीव गांधी केंद्र कोरोना टाइम जो लोक मैंने बाहर आसते ये रोते देखंतु
ଗାଁର ମୁଣ୍ଡ। ଏଠି ଆମର ହାଟ ହୁଏ ସୋମବାର ଏବଂ ଶୁକ୍ରବାର, ପ୍ରତ୍ୟେକ ସୋମବାର ଶୁକ୍ରବାର ହାଟ ହୁଏ। ଦେଖନ୍ତୁ ସେଇଠି ଲେଖା ହେଇଛି ଖାଣ୍ଡିଆ ଠାରୁ ବାଲିଡିହା ରାସ୍ତା। ଦେଖନ୍ତୁ ଦେଖନ୍ତୁ ଗାଁରେ ସବୁ ବିଲ କାମ ଚାଲିଛି, ତେଣୁ ରାସ୍ତାଘାଟ କାଦୁଅ ହେଇଯାଇଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୁଣ୍ଟାପା ଗ୍ରାମରେ। ଦେଖିପାରୁଥିବେ ଇଏ ହେଉଛି ଖୁଣ୍ଟାପା ଗ୍ରାମ। ଦେଖନ୍ତୁ ଖୁଣ୍ଟାପା। ଦେଖନ୍ତୁ ଇଏ ହେଉଛି ଭାଗବତ ପୀଠ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୁଣ୍ଟାପାଳ ପୁଲ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆମ ଖୁଣ୍ଟାପାଳ ପୁଲ। ଆପଣମାନଙ୍କୁ ଯୋଉଠିକି ଆଣିବା ପାଇଁ ମୁଁ ଆପଣଙ୍କୁ କହିଥିଲି। ଏଇ ସେ ସୁନ୍ଦର ଦୃଶ୍ୟ ଖୁଣ୍ଟାପାଳ ପୁଲ।
ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆପଣମାନଙ୍କର ଖୁଣ୍ଟାପାଳ ପୁଲ। ଏ ହେଉଛି ଖୁଣ୍ଟାପାଳ ପୁଲର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଏଠି ସନ୍ଧ୍ୟା ଟାଇମ୍ରେ ବହୁତ ସାରା ଲୋକମାନେ ବୁଲିବା ପାଇଁ ଆସନ୍ତି। ଆପଣମାନେ ବି ଆସିକି ଖୁଣ୍ଟାପାଳ ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ ଏହାର ସୌନ୍ଦର୍ଯ୍ୟ ଦୃଶ୍ୟ। ନମସ୍କାର, ମୁଁ ମିଷ୍ଟର ମହେନ୍ଦ୍ର। ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ମିଷ୍ଟର ମହେନ୍ଦ୍ର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ। ଧନ୍ୟବାଦ।